ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କିଛି ସମୟ ପୂର୍ବରୁ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି ଯାହାକି ବିଜୁ ଲାପଟପ୍ ଯୋଜନାକୁ ନେଇକି। ତ ଫ୍ରେଣ୍ଡସ୍, ଏଥିରେ ମୁଁ ଆପଣଙ୍କୁ ଜଣାଇଥିଲି କି ଗୋଟିଏ ନୋଟିଫିକେସନ୍ ଆସିଛି, ଯେଉଁ ନୋଟିଫିକେସନ୍ରେ କି ଆପଣମାନଙ୍କ ଆକାଉଣ୍ଟକୁ 30,000 ଟଙ୍କା ଆସିଯାଇଛି। ତ ଫ୍ରେଣ୍ଡସ୍, କିଛି ସମୟ ପରେ ଯାହାକି ମୁଁ କମେଣ୍ଟରେ ପଢ଼ୁଛି କି ବହୁତ ଜଣ କମେଣ୍ଟ କରୁଛନ୍ତି କି ଆଜ୍ଞା ଆମର ନାଁ ଅଛି ଲିଷ୍ଟରେ ବଟ୍ ଆମ ଆକାଉଣ୍ଟକୁ ପଇସା ଆସିନାହିଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା କି ପଇସା ଆପଣଙ୍କ ଆକାଉଣ୍ଟକୁ କାହିଁକି ଆସିନାହିଁ। ତ ପ୍ଲିଜ୍ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁ ଲିଷ୍ଟରେ ମୁଁ ଆପଣଙ୍କୁ କହିଥିଲି କି ସେ ଲିଷ୍ଟର ନାଁ ହେଉଛି ଫାର୍ଷ୍ଟ ଫେଜ୍ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଫଣ୍ଡ ଟ୍ରାନ୍ସଫର। ଫ୍ରେଣ୍ଡସ୍, ଦେଖନ୍ତୁ ଯେହେତୁ ଫଣ୍ଡ ଟ୍ରାନ୍ସଫର ଲେଖାଯାଇଛି ତ ଆମେ ଭାବିଥିଲୁ କି ଯାହାକି ଆପଣଙ୍କ ଆକାଉଣ୍ଟକୁ 30,000 ଟଙ୍କା ଆସିଯାଇଛି। ବଟ୍ ସରକାର କିଛି ଦିନ ପୂର୍ବରୁ ଏକ ଟ୍ରାଏଲ୍ ମଧ୍ୟ କରିଥିଲେ ଯାହାକି 1 ଟଙ୍କା ଲେଖା ହିଁ ପ୍ରଥମେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା। ତ ଫ୍ରେଣ୍ଡସ୍, ସରକାରଙ୍କ ତରଫରୁ ଯାହା ଜଣାପଡ଼ୁଛି କି ଏହା 1 ଟଙ୍କା ଯେଉଁ ଛାତ୍ରଛାତ୍ରୀମାନଙ୍କ ଆକାଉଣ୍ଟକୁ ଆସିଛି ସେହିମାନଙ୍କର ଲିଷ୍ଟ କେବଳ ଏହାକୁ ହିଁ ସେ ଯାହାକି ଛାଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନଙ୍କର ପଇସା କିଛି ଦିନ ମଧ୍ୟରେ ହିଁ ଆସିଯିବ। ଯଦି ଆସିନାହିଁ ଫ୍ରେଣ୍ଡସ୍, କେବଳ ବର୍ତ୍ତମାନ ଇଏ ଯାହାକି 1 ଟଙ୍କା ପାଇଁ ଥିଲା, ତ ଆପଣଙ୍କ ଆକାଉଣ୍ଟକୁ ପଇସା ବହୁତ ଶୀଘ୍ର ହିଁ ଆସିଯିବ। ତ ଫ୍ରେଣ୍ଡସ୍, ବହୁତ ଜଣଙ୍କ କମେଣ୍ଟ ଥିଲା କି ଆମ ଆକାଉଣ୍ଟକୁ ପଇସା ଆସିନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ସରକାର ସବୁବେଳେ କ'ଣ ଯାହା ବି ଯୋଜନା କରିଥାନ୍ତି ତ ତାହାକୁ ପ୍ରଥମେ ଟ୍ରାଏଲ୍ କରିଥାନ୍ତି, ତାପରେ ଯାଇକି ତାଙ୍କର ସବୁ କାମ ସକ୍ସେସଫୁଲ୍ ହୋଇଥାଏ। ତ ଆପଣଙ୍କୁ କିଛି ଦିନ ହିଁ ୱେଟିଂ କରିବାକୁ ପଡ଼ିବ, ୱେଟ୍ କଲା ପରେ ହିଁ ଫ୍ରେଣ୍ଡସ୍ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଉ ଯେଉଁ ଛାତ୍ରଛାତ୍ରୀମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଛି ସେମାନେ ନିହାତି ଧରନ୍ତୁ କମେଣ୍ଟ କରନ୍ତୁ, ଆଉ ଯେଉଁମାନଙ୍କ ଫୁଲ୍ ପଇସା ଆସିଯାଇଛି 30,000 ସେମାନେ ମଧ୍ୟ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କ ଆକାଉଣ୍ଟକୁ ଆସିଛି ନା ନାହିଁ। ସୋ ଫ୍ରେଣ୍ଡସ୍, ଏହା ହେଇଥିଲା ଆପଣମାନଙ୍କ ଡାଉଟ୍। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ନିଜ ସାଙ୍ଗସାଥୀମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବା ନେକ୍ସଟ୍।